ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା କାର୍ତ୍ତିକ ମାସ ଶେଷ ସୋମବାର। ମୁଁ ସକାଳୁ ଉଠିଗଲିଣି। ସକାଳୁ ଉଠିଲା ପରେ ଗାଧେଇ ପଡ଼ିଲି। ଗାଧେଇକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ମୁଁ ଏବେ ଠାକୁର ପୂଜା କରିବି। ଯେହେତୁ ଏଠି ମନ୍ଦିର ଯିବା ପାଇଁ ଟାଇମ୍ ନଥାଏ, ସକାଳୁ ପୁଅ ସ୍କୁଲ ଯାଏ, ତ ମୁଁ ସକାଳୁ ଉଠି ଠାକୁର ପୂଜା କରିଦେଲି। ଠାକୁର ପୂଜା କଲା ପରେ ଟିକେ ଠାକୁରଙ୍କ ପାଖରେ ଜଲ୍ଦି ଜଲ୍ଦି କାମ ସାରିଦିଏ, କାହିଁକିନା ପୁଅ ସ୍କୁଲ ନେଇକି ଯାଏ ଲଞ୍ଚ ବକ୍ସ। ତ ମୋତେ ସେଥିପାଇଁ ଜଲ୍ଦି କାମ ସାରିବାର ଥିଲା, ତ ମୁଁ ଟିକେ ଠାକୁର ପୂଜା ସାରିଦେଲି। ତ ଆଜି ସୋମବାର ମୁଁ ଯେହେତୁ କରେ କାର୍ତ୍ତିକ ମାସ, ସେଥିପାଇଁକା ମୋତେ ଟିକେ ଜଲ୍ଦି ସାରିବାର ଥିଲା ପୂଜା। ପୂଜା ସାରିଦେଲି। ପୂଜା ସାରିଲା ପରେ ଟିକେ ଦୀପ ଲଗେଇଦେଲି। ଦୀପ ଲଗେଇ ସାରିଲା ପରେ ଟିକେ ଠାକୁରଙ୍କ ବହି ବୋଲିଲି। ଠାକୁରଙ୍କ ବହି ବୋଲି ହନୁମାନଙ୍କ ଚାଳିଶା ମୁଁ ଟିକେ ବୋଲେ। ହନୁମାନଙ୍କ ଚାଳିଶା ବୋଲିଲା ପରେ ଏପଟେ ଟିକେ ରୋଷେଇ କରିଦେଇଥିଲି। ଯେହେତୁ ସିଏ ଆଜି ନେଇଥିଲା କର୍ଡ଼ ରାଇସ୍, ପନିର ଆଉ ବାଇଗଣ ଟିକେ ଭାଜିଥିଲି। ସିଏ ତା ଲଞ୍ଚ ବକ୍ସରେ ଆଜି ନେଇକି ଯାଇଥିଲା। ତାକୁ ଲଞ୍ଚ ବକ୍ସ ରେଡ଼ି କରିକି ତାକୁ ଦେଇଦେଲି। ତାକୁ ଦେଲା ପରେ ମୁଁ ଟିକେ କ'ଣ କଲି ନା, ଟିକେ ଚାହା ପିଇ ନଥିଲି, ଚାହା ଟିକେ କରିଦେଲି। ଚାହା ଟିକେ ପିଇଦେଲି। ଆପଣମାନେ ବି ଆସନ୍ତୁ, ଚାହା ପିଇବେ। ଟିକେ ଚାହା ପିଇଦେଲା ପରେ ଟିକେ ଭଲ ଲାଗିଲା। ଯେହେତୁ ମୁଣ୍ଡ ଧୋଇକି ଆଜି ଗାଧେଇଥିଲି, ମୋତେ ଚାହା ପିଇଦେଲା ପରେ ଟିକେ ଭଲ ଲାଗିଲା। ଚା ପିଇ ସାରିଲା ପରେ, ଯେହେତୁ ଆଜି ମୁଁ କାର୍ତ୍ତିକ ମାସ ସୋମବାର, ପୁଣି ଖରାବେଳ ପାଇଁ ରୋଷେଇ କରିଥିଲି ଭାତ, ଡାଲମା, ଖଟା। ତାପରେ ପତ୍ର ପକାଇଦେଲି। ଜଲ୍ଦି ଟିକେ ଖାଇବାର ଥିଲା। ଜଲ୍ଦି ଖାଇଲା ପରେ ପୁଅକୁ ସ୍କୁଲ ଆଣିବାକୁ ଯିବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଖାଇଦେଲି। ଖାଇବା ସାରିଦେଲି, ତ ଏବେ ପୁଅକୁ ଆଣିବା ପାଇଁ ଯିବି। ପୁଅ ସ୍କୁଲରେ ଆସି ପହଞ୍ଚିଗଲି। ପୁଅକୁ ଆଣିକି ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ବର୍ଷା ବହୁତ ହେଉଥିଲା। ରହୁଛି, ଧନ୍ୟବାଦ।